ଶୁଣ ବା ଗୋଟା କଥା କର ଏ ଶାଢୀଟାକୁ ତମେ ଯାଅ ପିନ୍ଧିକି ଆସିବ ମୁଁ ତମକୁ ଟିକେ ଦେଖିଦେବି ତାପରେ ଯିବି ଗାଧେଇକିରି ଆସିକିରି ଖାଇ ଦେଇକିରି ପାରା ଦେବି ତମେ ଗଲ ହଉ ଯାଉଛି ଏ ଶାଢୀଟା ତାକୁ ଭାରି ମାନିବ କାହାକୁ ନାଇଁ ମୁଁ ମତେ ହଉ ମୁଁ ଖାଇବା ପଡୁଛି ହେଲା ଆସ ତୋ କଣ ଶାଢୀ ଆଣିଛି ଦେଖିଲ ଭଲ ହେଇଛି ଶାଢୀ ହେଲେ ଅପ ଏଇଟା ତ ଭାଇ ତମ ବି ଆଣିଥିଲେ ଭାଇ କି ତୋ ନା କହିଲେ କଣ ଭାଇ ଶାଢୀ ଆଣିବେ ମୋ ନା କହିକି ଆଣିଛି ନା ତୁ ପିନ୍ଧିବୁ ତୁ ନୂଆ ନବା ହେଇଛୁ ଏମିତି ଶାଢୀ କିଣି ତତେ ଭଲ ମାନିବ ବୁଝିଲୁ ନାଇଁ ମୋ ଭାଇ ରାଗିବ ତମେ ରଖିଥାଅ ନାଲୋ ନେ ପିନ୍ଧି ବଢିଆ ଲାଗିବ ବୁଝିଲୁ ତମେ ଯଦି ଏତେ ବାଧ୍ୟ କରୁଛ ମୁଁ କଣ ତମ କଥାକୁ କାଟି ପାରିବି ପିନ୍ଧିଦେବି ନା